Thank you.
ଭଜ ନିତାଇ ଗୋର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ କରି କରାଉ ଥାଏ ସେହି ତବିନ ଅନ୍ୟ କେହି ନାହିଁ ତୁମର ଦୟାର ପାତ୍ର ତୁମର ଇଚ୍ଛାରେ ଆମେ ଚାଲୁଛୁ ତୁମର ବାଟରେ ଆମେ ଚାଲୁଛୁ ସମସ୍ତଙ୍କୁ ଅନୁରୋଧ କରୁଛି ଗର୍ବ ଅହଙ୍କାର ସବୁ ଦୂରେଇ ଦେଇ ଭଗବାନଙ୍କ ପାଖରେ କିଛି ସମୟ କିଛି ମୁହୂର୍ତ୍ତ ପାଇଁ ଭଗବାନଙ୍କୁ ଡାକ ଆମେ ସମସ୍ତେ ଭାବୁଛେ ଆମର ସବୁ ନିଜର ଆମେ ସମସ୍ତେ ଲୋଭମୟରେ ସବୁ ମୋହର କିନ୍ତୁ ଏଠି କେହି ନୁହେଁ କାହାର ମରିଗଲା ପରେ ମାଟି ହିଁ ନିଜର ଆଚ୍ଛା ସମସ୍ତେ ମିଶି କହିବ ଭଜନିତାଇକ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଗର୍ବ ଅହଙ୍କାରକୁ ଦୂରେଇ ଦେବା ଏକାଠି ଆର ବର୍ଷ ପୁଣି ଦେଖା ହେବା ନମସ୍କାର ଫ୍ରେଣ୍ଡସ୍ ଅଷ୍ଟପର ଥିଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବ୍ରେଗା ଗ୍ରାମ ପଞ୍ଚାୟତ ବ୍ରେଗା ରହୁଛି ନମସ୍କାର ଫୋନ୍ ଦେଖା ହେବ ନୂତନ ବର୍ଷରେ।